हेलो सांग माने एई वीडियो को देखुथिबा छोट आउ बड़ दर्शकों को आम तरफ गोटे जरूरी सूचना। यह केवल गोटे कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य नुह। काकी मोर गोटे प्रश्न अच्छी पचारिबी? जदि ना कहिबी जानिची तू जमारू भी अटकीबुनी। तो पेटरे तो खाली प्रश्न पशिची, पचार। मु लकी बिलाई भूत सब उड़ी पारुछु। जमदगिन शंख साहाय्य उड़ी पारिबे, हेले आपणक पाखरे उड़ीबार शक्ति नहीं काहेकि? समय आसिले मते भी उड़ीबा शक्ति मिली जीव। तू अधिक चिंता करनी। ठीक अच्छी मते आशा अच्छी से समय आसी जीव। गोटे दिन बामन भूत और बिलेई भूत एमिति बुलाबुली करुथिले। आ पवन रे उड़ीकी गला बेले भूतात्मा गुंफा उपरु से जाउथिले। से माने कहार कांदिबार शब्द सुनिले आउ अटकी एपट सेपट अनेइले। दीदी तमे केमिति अछ? दीदी सेमाने मते मारी पकेबे, मते बंचेई नियो। दीदी तमे केमिति अछ? दीदी मते मारी पकेबे, के बंचेई दियो। अरे ओ बिलाई भितरे किए कांदुछि, बंचेबा की? ठीक अछि। बामन भूत गुंफा भीतर रास्ता दे जिबाकु चाहिला, किंतु गुंफार द्वार रे थिबा जादुई शक्ति पाई से दूर रे जाई पड़िला। लागुची बामन भूतर पछड़ा फाटी गला। एबे दे मो चमत्कार। अजुम्बा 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 अजुम्बा, जुम्बा रे अजुम्बा, कंबा कंबा अजुम्बा, आब्रकबाब्रकधा स्वाहा फटाफट स्वाहा। एतिकी मंत्र कही बिलेई भूत भीतर को प्रवेश करबा पई चेष्टा कला, किंतु मंत्र शक्ति साहाय्य से उड़ी गला, तळे गली पड़िला। लागुछि बिलेईर लांझटा गला। बिलेई भूतर लांझ को टाणी कबाट पाखर भीतर को से पसेइला। अरे ओ पो कांदिबा बंद कर, यार लांझ धर। एपरी कही भीतर थिबा करण आत्मा को से बाहर को टाणिला। तमे किए आत्मा है कि भी भीतरु बाहर को आसी पारिलनी? भीतर फसिल केमिति? किछि दिन पूर्वरु याठरु बहुत दूर रे चंद्रलेखा पहाड़ी उपरे चंद्रलेखा देवी को क्षीर अभिषेक करे सामना मंडप रे यगधर नामक जड़े सिद्ध बसी तपस्या करुथिले। डमरी ठारू बहुत दूर रे आनंदपुर नामक गोटे जगार जोगेन्द्र और आशा नामक स्वामी स्त्री रहुथिले। जोगेन्द्रर परिवार केबे धनी थिला, किंतु निज बापांकर दानशील कारण जोगु से माने एबे दरिद्र ही बंचुचंती। जेतेबेले जोगेन्द्रर बापा जीवित थिले तेबे गाँ रे समस्ते कोनोसी ना कोनोसी रूपरे तांको सहायता करियाकु लोक होइथिले। केही भी ताकु कृतज्ञता जणाउ नथिले। जोगेन्द्रर स्त्री बहुत निरीह लोकटी थिला। से ता स्वामी सहित गाँ बाहर 1 एकर क्षेत्र परिवार रोपण करी ताको बिक्री करी बंचुथिले। आशार माँ बापांको मृत्यु तार छुआ बेलु ही होई जाइथिला। आशा निज सान भाई करण को जीवन रु भी अधिक भल पाउथिला। ता पई से जीवन दबाको भी प्रस्तुत थिला। करण भी ता भौणी को सेतिकी भल पाउथिला। करण केमिति भी करी जीजा जोगेन्द्र को तार पूर्व वैभव फेरई पाई दीदी को गोटे शांतिमय जीवन दबाको चाहुथिला। सेतिपाई आवश्यक धन मध्य प्राप्त करिया को चेष्टा करुथुला। करण जणे सांग थिला जा ना होची मन्नू। से टंका पाई कोनोसी भी खराब काम करबा को केबे भी पछो नथिला। से दुई जण कम समय रे अधिक टंका रोजगार करिबा पाई सबु संभव रास्ता खोजुथिले। जेपरि कि एमिति थिला डमरी पहाड़ उपरे अंधार हे जाइछि, देवी पाई वाहिनी नदी रे जाय कि पानी आनिबा को पड़िबो। तिकी कही पाखरे थिबा कइछ जोताडी को पिंधि दे पवन हबर गति टर टर फुर फुर विहम देग तेजम टर टर फुर फुर। एतिकी मंत्र पढ़िला परे चपल रे पंख लागिला आ से पवन रे उड़ी जाई वाहिनी नदीरु जल आनी चंद्रलेखा देवी मुंडरे अभिषेक कले आ पुणी थरे तपस्या रे लागी गले। किछि समय परे गोटे दिन मनु करण पाखकु आसी मु गोटे रहस्य जानी पारिछि। डमरी पहाड़ रे गुप्त धन अछि, सेठी खोडिले बहुत गुडा सुना मिलिबो। सेठी जिबा की? निश्चित रूप रे जिबा। तुमको किए कहिला? ज्योतिषी कहिला। करण
କାହାକୁ କହିବନି ଆମେ ଗୁପ୍ତଧନ ପାଇଁ ଯାଉଛୁ। ଏକୁଟିଆ ବାହାର, ମୁଁ ବି ଏକୁଟିଆ ଯାଉଛି। ସୀମାରେ ଦେଖା ହବ। ଏତିକି କହି ଘରେ କାହାକୁ କିଛି ନ କହି ଡମ୍ରିକୁ ବାହାରିଗଲେ। ଭୟାନକ ପାହାଡ଼ ଦେଇ ଯାଇ ଗୋଟିଏ ସପ୍ତାହ ଯାତ୍ରା କରିସାରିଲା ପରେ ଡମ୍ରି ପାହାଡ଼ରେ ପହଞ୍ଚିଲେ। ମୁଣ୍ଡ ଉପରକୁ ଉଠେଇ ଦେଖିଲା ବେଳକୁ ସେଠାରେ ଗୋଟିଏ ଉଚ୍ଚା ପାହାଡ଼ ଅଛି ଯାହା ଆକାଶକୁ ଛୁଉଁଥିଲା। ସେଇ ପାହାଡ଼ ବହୁତ ଭୟଙ୍କର ଥିଲା ଆଉ ବହୁତ ଅଜବ ଅଜବ ଚଟାଣ ସବୁ ଝୁଲିଥିଲା। ଏଟା ତ ଭୟଙ୍କର ରେ। ଆମେ କଣ ଉପରକୁ ଯାଇପାରିବା? ନ ଗଲେ ଗୁପ୍ତଧନ ମିଳିବ କେମିତି? ଶ୍ରମ କ୍ଷୟ ହଉନି। ଚାଲ ଯିବା, ସମ୍ପତ୍ତି ନେଇକି ଫେରିବା। ଏପରି କହି ସେମାନେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ବହୁତ କଷ୍ଟରେ ପାହାଡ଼ ଉପରକୁ ଚଢ଼ିଲେ। ଭୋକ ଆଉ ଶୋଷ ଯୋଗୁଁ ସେ ସେଇଠି ଅଚେତ ହୋଇପଡ଼ିଲେ। ଶୋଷ ଶୋଷ, ତଣ୍ଟି ଶୁଖିଗଲାଣି। ପାଣି ପାଣି, ଶୋଷରେ ମରିଯିବି, ବଞ୍ଚାଅ। ଚାରିଆଡ଼େ ଗୋଟେ ବୁନ୍ଦା ବି ପାଣି ନାହିଁ। ଥକିକି ପାଣି ପାଇଁ ସେମାନେ ଛଟପଟ ହେଉଥିଲେ। ଚନ୍ଦ୍ରଲେଖା ଦେବୀ ପ୍ରସନ୍ନମ ମମ୍ମାହି, ଚନ୍ଦ୍ରଲେଖା ଦେବୀ ପ୍ରସନ୍ନମ ମମ୍ମାହି, ଚନ୍ଦ୍ରଲେଖା ଦେବୀ ପ୍ରସନ୍ନମ ମମ୍ମାହି। ଜପ କରୁଥିବା ୟଜ୍ଞଧରକୁ ତାଙ୍କର ଚିତ୍କାର ଶୁଣାଗଲା। ତାଙ୍କ ପାଖକୁ ଯାଇ କମଣ୍ଡଳରେ ଜଳ ଦେବାକୁ ସେ ଯାଉଥିଲା, କିନ୍ତୁ ସେଥିରେ ଗୋଟିଏ ବୁନ୍ଦା ବି ପାଣି ନଥିଲା। ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି କଇଁଛ ଚପଲ ସେ ପିନ୍ଧି ଗଗନ ହବମ ଗତମ ବିହଂ ଦିବମ ତେଜମ ଟର ଟର ଫୁର ଫୁର ମନ୍ତ୍ର ପଢ଼ି ଉଡ଼ିଯାଇ ସଙ୍ଗେ ସଙ୍ଗେ ସେ ପାଣି ଆଣି ଦୁଇ ଜଣଙ୍କୁ ପାଣି ଦେଲା। ଜୀବନ ମରଣ ପରିସ୍ଥିତିରେ ବି ସେ ଯୋଗୀଙ୍କ ଚପଲ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ମୋତେ ଲାଗୁଛି ଏହା ପାଖରେ ମହିମା ଅଛି। ଆଙ୍କୁ ବୁଝେଇକି ସମ୍ପତ୍ତି ନେବାକୁ ପଡ଼ିବ। ଏତିକି କହି ସ୍ନେହର ନାଟକ କରି ସ୍ୱାମୀ, ଆପଣ ପ୍ରାଣ ବଞ୍ଚାଇଲେ ଆମେ ଆପଣଙ୍କର ସେବା କରିବାକୁ ଚାହୁଁ। ଆମକୁ ବି ସାଙ୍ଗରେ ରହିବାକୁ ଦିଅନ୍ତୁ। ୟଗଧରକୁ ବୁଝେଇକି ତା ଆଶ୍ରମକୁ ଚାଲିଗଲେ। ୟଗଧରକୁ ପ୍ରତିଦିନ ଜଳ ଅଭିଷେକ ପାଇଁ ନିଜର ପଙ୍ଖର ଚପଲ 100 ମାଇଲ ଦୂରରୁ ପାଣି ଆଣି ଅଭିଷେକ କରୁଥିବା ଦେଖିଲେ। ଗୋଟିଏ ଦିନ ସ୍ୱାମୀ, ଆପଣ କିଏ? ଆପଣ କଣ ଜପୁଛନ୍ତି? ମୋର ଅଚଳ ନା ଭୂତାତ୍ମା ତାନ୍ତ୍ରିକ। କିଛି ବର୍ଷ ଆଗରେ ମୋ ଯୋଗୁ, ମାନେ ମୋର କ୍ଷୁଦ୍ର ମନ୍ତ୍ରୀ ଶକ୍ତି ଯୋଗୁ ଛୋଟ ଛୁଆମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରଠୁ ମୋ ଉପରେ ଘୃଣା ଆସେ। ମୁଁ ପାଷାଣ୍ଡ ରତ୍ନର ମୂର୍ତ୍ତି ଆଗରେ କାନ୍ଦିଲି, ଯାହାର ମୁଁ ଉପାସନା କରୁଛି। ମରିବାକୁ ବି ଚାହିଁଲି। ଭୂତାତ୍ମା, ତମେ ପ୍ରାୟଶ୍ଚିତ୍ତ ନ କରିକି ମରିଗଲେ ପର ଜନ୍ମରେ ବି ଗୋଟେ କ୍ଷୁଦ୍ର ଯାଦୁଘର ରୂପରେ ଜନ୍ମ ନେବ। ସେଥିପାଇଁ ଏ ଜୀବନରେ ବଞ୍ଚିକି ପ୍ରାୟଶ୍ଚିତ୍ତ କରିନିଅ। ମୋର ଆରାଧ୍ୟା କ୍ଷୁଦ୍ର ଶକ୍ତି ପାଷାଣ୍ଡର ଆଜ୍ଞା ଅନୁସାରେ ପ୍ରାୟଶ୍ଚିତ୍ତ ପାଇଁ ଖୋଜ କରିବା ବେଳେ ମୋତେ ରାଜତ ମହାରିଷି ମିଳିଲେ। ମୁଁ ତାଙ୍କୁ ମୋର କଷ୍ଟ କହିଲି। ସ୍ୱାମୀ, ଆପଣ ମୋତେ କିଛି ଉପାୟ କୁହନ୍ତୁ। ମୋ ପାପ ନାଶ ହଉ, ମାର୍ଗ କୁହନ୍ତୁ। ବାପା, ରାଜତମ କ୍ଷୁଦ୍ର ଶକ୍ତି ହେବା ପରେ ବି ତମକୁ ଭଲ କହିଛି। ଗୋଟେ କାମ କର, ସବୁ ନିଜର ତନ୍ତ୍ର ଶକ୍ତି ଛାଡ଼ି ଦିଅ। ଡମ୍ରି ପାହାଡ଼େ ଥିବା ଚନ୍ଦ୍ରଲେଖା ଦେବୀର ମୂର୍ତ୍ତିକୁ ୱାହିନୀ ନଈର ପାଣିରୁ ଅଭିଷେକ କରି ଦିନସାରା ସେ ଦେବୀକୁ ଜାପ କର। ତମର ପାପର ନାଶ ହବ ଆଉ ତମକୁ ପୁଣ୍ୟ ମିଳିବ। ପର ଜନ୍ମରେ ତମେ ଗୋଟେ ଭଲ ମଣିଷ ରୂପରେ ଜନ୍ମ ନେବ। ଆଜିଠୁ ତମ ନାଁ ୟଗଧର। ଏମିତି ଯାହା ରାଜତମ କହିଲେ, ମୁଁ ମୋର ସବୁ ମନ୍ତ୍ର ଶକ୍ତିକୁ ଗୋଟେ ଚୁଡ଼ିରେ ରଖିକି ଗୁଫାରେ ଗୋଟେ ଗୁପ୍ତ ସ୍ଥାନରେ ରଖି ମୁଁ ମୋର ଯାଦୁ ଚପଳ ସାହାଯ୍ୟରୁ ପ୍ରତ୍ୟେକ ଦିନ ଦେବୀର ମୂର୍ତ୍ତିକୁ ଅଭିଷେକ କରି ଶାନ୍ତିରେ ଜୀବନ ଯାପନ କରୁଛି। ଯଦି ଆପଣଙ୍କ ପାଖରେ ଚୁଡ଼ି ଥିବ, ହେଲେ ଆପଣ ବହୁତ ଶକ୍ତିଶାଳୀ ହେବେ। ନିଜ ମନ୍ତ୍ର ଶକ୍ତିରୁ ବହୁତ କିଛି କରିପାରିବେ। ହଁ, ହେଲେ ମୋ ଏ ପାପର ଜୀବନ ଦୂର ହେବା ପାଇଁ ଭଲ ହେଇଯାଇଛି। ତମ ସାଙ୍ଗ କୋଉଠି? ସେ ଆପଣଙ୍କର ପୂଜା ପାଇଁ ଫଳ ଆଉ ଫୁଲ ଆଣିବାକୁ ଯାଇଛି। ସ୍ୱାମୀ, ଆମେ କଷ୍ଟରେ ଅଛୁ। ଆମକୁ ଟଙ୍କାର ଦରକାର ଅଛି। ଆମେ ଏଠି ଗୁପ୍ତଧନ ଖୋଜରେ ଆସିଛୁ। ମୁଁ ଯେତିକି ଜାଣୁଛି ଏଇଠି କୌଣସି ଗୁପ୍ତଧନ ନାହିଁ। ମୋ ଗୁଫାରେ ପାଷାଣ୍ଡା ରତ୍ନର ହାତରେ ପଥର କଳସ ଅଛି। ମଣିଷର ବଳି ଦେଲେ ସେ ପଥର କଳସ ରତ୍ନ କଳସ ହେଇଯିବ। ହେଲେ ମୁଁ ସେ ଗୁଫା ମନ୍ତ୍ରରୁ ବନ୍ଦ କରିଦେଇଛି। ମୋତେ ସେ ଗୁପ୍ତଧନର ରାସ୍ତା କୁହନ୍ତୁ ସ୍ୱାମୀ। କଷ୍ଟ ନ କରିକି ଅର୍ଜନ କରିଥିବା ପଇସା ପାଣି ପରି। ଯେତେ ଚେଷ୍ଟା କରିଲେ ବି ସେଟା ରହିବନି, ତାହାର ଆଶା ଛାଡ଼ି ଦିଅ। ଏତିକି କହିକି ସେ ଚାଲିଗଲା। କିନ୍ତୁ ସେଇଦିନ ପରଠାରୁ ୟଗଧର ଅନୁପସ୍ଥିତିରେ ମନୁ
ଆଶ୍ରମର ସେ ସବୁ ଜାଗାକୁ ଖୋଜୁଛି। ଗୋଟିଏ ଦିନ ଯେତେବେଳେ ୟଗଧର ଜପ କରୁଥିଲା ତେବେ କରଣ ପାଖରେ ପଙ୍ଖା ଝୁଲଉଥିଲା। କୁଟିଆ ସାରା ଖୋଜି ସାରିଲା ପରେ ଗୋଟିଏ କଣରେ ମନୁକୁ କୁଣ୍ଡ ତଳେ ତାଳପତ୍ର ମିଳିଲା, କିନ୍ତୁ ତାଠୁ ଅଧିକ ସେଥିରେ ଉଇ ଲାଗିଯାଇଥିଲା। ଗୁମ୍ଫା ଖୋଲିବାର ମନ୍ତ୍ର ଆଉ ଖଜଣା ପାଇବାର ମନ୍ତ୍ର ଛାଡ଼ି ସବୁ ନଷ୍ଟ ହୋଇଯାଇଥିଲା। ତାକୁ ଲୁଚେଇ ସବୁ ବ୍ୟବସ୍ଥା ସେ କରିସାରି ଯେପରି ତାକୁ କିଛି ଜଣା ନାହିଁ ସେ ସେମିତି ବାହାରକୁ ଆସିଲା। ଅଧା ରାତି ପରେ କରଣକୁ ନିଦରୁ ଉଠେଇ ଶବ୍ଦ ନ କରି ସେ ପାହାଡ଼ ତଳକୁ ଚାଲିଗଲେ। ତିନି ଦିନ ଯାତ୍ରା କଲା ପରେ ସେ ଭୂତାତ୍ମା ଗୁମ୍ଫାରେ ଯାଇ ପହଞ୍ଚିଗଲେ। ମୁଁ ରାସ୍ତାରେ କହିଥିଲି ନା ଏଟା ସେ ଗୁଫା। ଆଚ୍ଛା ଠିକ୍ ଅଛି, ହେଲେ ଗୁରୁଙ୍କୁ ନ କହିକି କାହିଁକି ଆସିଲୁ? ଯିବା ଆଗରେ ଏଟା କହିକି ମୋର ଜପରେ ବିଘ୍ନ ଘଟିତ କରିବନି, ଏମିତି ଗୁରୁ ମୋତେ କହିଥିଲେ। ଏତିକି କହି ନିଜ ପକେଟରେ ଲୁଚେଇଥିବା ସେ ତାଳପତ୍ରକୁ କାଢ଼ିଲା। 3 ପାଦ ଦୂରେଇ ଠିଆ ହୋଇ ତାଳପତ୍ରରେ ଲେଖା ହୋଇଥିବା ମନ୍ତ୍ରକୁ ସେ ସେଇଠି ପଢ଼ିଲା। गुणम निगुणम रहस्य बंधम भूतात्मा आदेशम बंध बरम खम रणम रम रंभकम खम। ଏତିକି ମନ୍ତ୍ର ପଢ଼ିଲା ପରେ ପଥରର ଦ୍ୱାର ସେଇଠି ଶବ୍ଦ କରି ଖୋଲିଗଲା। ଗୁମ୍ଫା ସାରା ସମ୍ପୂର୍ଣ୍ଣ ଅନ୍ଧକାର ଆଉ ମଶାଲ ଜଳେଇଲା ବେଳକୁ ଗୁମ୍ଫାରେ ପାଷାଣ୍ଡ ରାକ୍ଷସର ମୂର୍ତ୍ତି ଅଛି। କଣ ଏତେ ଭୟଙ୍କର ମୂର୍ତ୍ତି? ଗୁପ୍ତଧନ କୋଉଠି? ମୂର୍ତ୍ତିର ଗୋଡ଼ ପାଖରେ ସେ ମାଟିକୁ ଖୋଳିବାକୁ ପଡ଼ିବ। ତମେ ହାତରୁ ଖୋଳୁଥାଅ, ମୁଁ ଦେଖୁଛି କଣ ଗୋଟେ ନେଇକି ଆସିବି। ଠିକ୍ ଅଛି। ଏତିକି କହି ସୁଯୋଗ ପାଇ ସେ ଖୋଳୁଛି। ପାଖରେ ଥିବା କୁରାଢ଼ୀ ସହିତ ସେ ଖୋଳୁଛି। କରଣର ମୁଣ୍ଡକୁ କାଟିଦେଲା। ପଥରରୁ ଯେମିତି ରକ୍ତ ବାହାରିଲା। ମୂର୍ତ୍ତିର ମୁହଁ ଚମକୁଥିଲା। ପ୍ରଳୟ ପ୍ରକୋପନି ପଷଣ୍ଡ ରତ୍ନ ରକ୍ତ ପିପାସୁ ଦଶୋହମ। ମନ୍ତ୍ର ପଢ଼ିବା ପରେ ପାଷାଣର ମୂର୍ତ୍ତିର ହାତରେ ଥିବା ସେଇ ପଥର ସୁନାରେ ବଦଳିଗଲା। ଏବେ ମନୁ ଆଖିରେ କେବଳ ଖୁସି ଦେଖାଯାଉଥିଲା। ମୋତେ ଆହୁରି ଦରକାର। ତା ପାଇଁ ମୁଁ କଣ କରିବି? ତମକୁ ମୋର ପୂଜା କରିବାକୁ ପଡ଼ିବ, ବଳି ଦେବାକୁ ପଡ଼ିବ। ତମକୁ ମୋତେ ପ୍ରସନ୍ନ କରିବାକୁ ପଡ଼ିବ, କିମ୍ବା ଭୂତ ଆତ୍ମାର ସେ ରଖିଥିବା ଚୁଡ଼ିକୁ ଖୋଜିକି ସେଟାକୁ ପିନ୍ଧି ଦିଅ, ହେଲେ ସବୁ ଶକ୍ତି ତମକୁ ମିଳିଯିବ। କୋଉଠି ଅଛି ସେ ଚୁଡ଼ି ପାଷାଣ୍ଡା? ଏଟା ଗୋଟେ ରହସ୍ୟ ମଣିଷ, ନିଜେ ଖୋଜ। ମନୁକୁ ଲାଗିଲା ତାକୁ ବି ଏବେ ଗୋଟେ ଶକ୍ତିଶାଳୀ ତାନ୍ତ୍ରିକରେ ବଦଳିଯିବା ଦରକାର। କେଉଁଭଳି ବି ଭୂତାତ୍ମାର ସେଇ ଚୁଡ଼ି ପ୍ରାପ୍ତ କରିବା ପାଇଁ ସେ ଗୁମ୍ଫା ସାରା ବୁଲିଲା, କିନ୍ତୁ କୋଉଠି ବି ମିଳିଲାନି। ଏ ଗୁପ୍ତଧନ ଏଇଠି ଥିଲେ ଭଲ ଥିବ। ନିଶ୍ଚିତ ରୂପରେ ସେ ଚୁଡ଼ି ସେ ଡମରୀ ଆଶ୍ରମରେ ହିଁ ଥିବ। ସେ ଯାଦୁ ଚପଳ ମୋ ପାଇଁ ବହୁତ ଉପକାରୀ ହବ। ତାଙ୍କୁ ବି ପ୍ରାପ୍ତ କରିବି। ଗୁଣମ ନିଗୁଣମ ରହସ୍ୟ ବନ୍ଧନ ଭୂତାତ୍ମା ଆଦେଶମ ବନ୍ଦ ବ୍ରହ୍ମ ଖ୍ରମ रणम ରମ ରମ୍ଭକମ ଖମ। ଏପରି ମନ୍ତ୍ର ପଢ଼ିବା ପରେ ଗୁମ୍ଫାର ପଥରର ଦ୍ୱାର ବନ୍ଦ କରିଦେଇ ସେ ଜପ କରୁଥିବା ଯଜ୍ଞଧରକୁ ଗୋଟିଏ ବଡ଼ ପଥର ଫୋପାଡ଼ି ତାକୁ ମାରିଦେଲା। ସକାଳ ହେବା ଯାଏଁ ପୁରା ଆଶ୍ରମରେ ସେ ଖୋଜିଲା, କିନ୍ତୁ ତାହା କୋଉଠି ମିଳିଲାନି। ଛି, ଏଟା ଗୋଟେ ବେକାର ତାନ୍ତ୍ରିକ। ମନ୍ତ୍ର ଶକ୍ତିରୁ ଆରାମରେ ରହିବାକୁ ଆସୁନି। ଆକୁ ତପସ୍ୟା କରୁଛି, ମତେ ସେ ଶକ୍ତି ମିଳିଲାନି। ଛି, ଠିକ ଅଛି, ଏ ଯାଦୁ ଚପଳ ଆଉ ଗୁଫାରେ ଥିବା ସେ ସୁନା ସହିତ ଭଲସେ ବଞ୍ଚିଯିବି। ଏହା ଚିନ୍ତା କରି ଯାଦୁ ଚପଲ ଉପରେ ପାଦ ଥୋଇଲା ପରେ ପୁରା ଶରୀରରେ ଚମକ ହୋଇ ବିଜୁଳିର ଆଘାତରେ ଗଳି ପଡ଼ିଲା। ଟାଟା ଟାଟା ଟାଟା। ଯିଏ ବି ମୋର ସ୍ୱାମୀ ଜଗଧରର ଅନୁମତି ଛାଡ଼ିକି ଏଟା ପିନ୍ଧିଲେ ହିଁ ଜ୍ଞାନ ହରେଇବ। ସେଇ ପାହାଡ଼ରେ ଏକୁଟିଆ ଅଚେତ ହୋଇ ପଡ଼ିଥିଲା ମନୁ। ତେବେ ଯଜ୍ଞଧରର ଆତ୍ମା ଶରୀରରୁ ବାହାରକୁ ଆସି ସେଇ ସ୍ଥାନରେ ହିଁ ଜପ କରୁଥିଲେ। ଭୂତାତ୍ମା କରଣରୁ ଯୋଉଠି ବଳି ଦିଆଯାଇଥିଲା, ଗୁମ୍ଫାରୁ ବାହାରକୁ ଆସିବା ପାଇଁ ବାହାରୁ ମନ୍ତ୍ର ପଢ଼ୁଥିଲା। गुणम निगुणम रहस्य बंधनम भूतात्मा आदेशम बंध ब्राम खरम रणम रम रंभकम खम। ବହୁ ଚେଷ୍ଟା କଲା ପରେ ବି ପଥରର ଦ୍ୱାର ଜମାରୁ ବି ଖୋଲିଲାନି। ଗୁମ୍ଫାରୁ ବାହାରକୁ ନ ବାହାରିବା ଯୋଗୁଁ ସେ ଭିତରେ ହିଁ କାନ୍ଦୁଥିଲା। କରଣର ଆତ୍ମା ଦିଦି ତମେ କେମିତି ଅଛ? ଦିଦି ସେ ମୋତେ ମାରି ପକେଇଲା, ମୋତେ ବଞ୍ଚେଇ ଦିଅ। ଦିଦି ତମେ କେମିତି ଅଛ? ଦିଦି ମୋତେ ମାରି ପକେଇଲା, ମୋତେ ବଞ୍ଚେଇ ଦିଅ। ଏଟା ହେଇଥିଲା ମୋର କାନ୍ଦିବା ଶୁଣିକି ଆପଣ ମୋତେ ବଞ୍ଚେଇଲେ। ତମକୁ ଗୁଫା ଖୋଲିବାର ମନ୍ତ୍ର ଆସୁଛି, ହେଲେ ବି ଖୋଲିଲାନି କାହିଁକି? ମୂର୍ଖ କହୁଛି କର ମନ୍ତ୍ର ମଣିଷ କହିଲେ କାମ ଦିଏ। ଠିକ ଅଛି କରଣ,
ଏବେ ତମକୁ ସାହାଯ୍ୟ କେମିତି କରିବା? ସେମାନଙ୍କୁ ମାରି ପକେଇବା ଯେ ତୁମକୁ ମାରିଛି। ମାରିବାକୁ ପଡ଼ିବ, ହେଲେ ତା ଆଗରେ ସେ ଗୁଫାର ସମ୍ପତ୍ତିକୁ ନେଇକି ଯାଏ। ସେ ଗୁପ୍ତଧନଙ୍କୁ ମୋର ଦିଦି ଆଉ ଭିଣେଇ ପାଖରେ ପହଞ୍ଚେଇବାକୁ ପଡ଼ିବ। ସେ ସୁଖରେ ରହିଲେ, ନହେଲେ ମୋର ମୃତ୍ୟୁ ବ୍ୟର୍ଥ। ଚାଲ ଠିକ ଅଛି, ତମ ଗାଁକୁ ଯିବା। ଏପରି କହି ଆନନ୍ଦପୁରକୁ ଯାଏ ଯୋଗେନ୍ଦ୍ର କାମ କରି ଯେ ଏକୁଟିଆ କ୍ଷେତରୁ ବାହାରକୁ ଯାଉଥିଲା। ବିଲେଇ ଭୂତ ତାଙ୍କୁ ଦେଖାଗଲା। ବାପରେ ଭୂତ, ଡରିକି ଦୌଡ଼ିକି ପାଳିବୁନି ରେ ଯୋଗେନ୍ଦ୍ର। ତମକୁ ମୋର ନାଁ କେମିତି ଜଣା? ତ ଶଳା କରଣ ହିଁ କହିଲା। ଯାହା କିଛି ବି ହେଲା ବିସ୍ତାରରେ କହିଲା। ଓ, ମୋର ଶାଢ଼ୁ ମରିଯାଇଛି। ଏ କଥା ମୋର ସ୍ତ୍ରୀ ଜାଣିପାରିଲେ ମନ ଖରାପ କରିକି ମରିଯିବ। ମୁଁ ମରିଯାଇଛି ଏଟା ମୋର ଦିଦିଙ୍କୁ କହିବନି, ସେଟା କୁହ ବିଲେଇ ଭୂତ। ଠିକ ଅଛି କହୁଛି। ଯେପରିକି ଯାହା ଘଟିଥିଲା ପୁରା କଥା କହି ସବୁ ଘଟଣା କହିଲା, ଆଉ କହିଲା ଖଜଣା ଆଣିବାକୁ ଯିବା। ଠିକ ଅଛି, ମୁଁ ଘରେ ନ ଗଲେ ମୋର ସ୍ତ୍ରୀ ଚିନ୍ତିତ ହବ। ମୁଁ ଯାଇକି କହିକି ଆସେ। ଏପରି କହି ଘରେ ସ୍ତ୍ରୀକୁ କହିକି ଆସିଲା। କହିଲା କି ସହରକୁ କୌଣସି କାମ ପାଇଁ ଯାଉଛି। ବିଲେଇ ଭୂତ ସହ ଡମରି ପହଞ୍ଚିଗଲା। କରଣ ବିଲେଇ ଭୂତ କାନରେ ମନ୍ତ୍ର କହିଲା। ତେବେ ତାକୁ ଯୋଗେନ୍ଦ୍ରକୁ କହିଲା। ଗୁଡ଼ମ୍ ନିଗୁଡ଼ମ୍ ରହସ୍ୟବନ୍ଧମ୍ ଭୂତାତ୍ମାଦେଶମ୍ ବନ୍ଦ ବ୍ରହ୍ମ ଖ୍ରମ୍ रणम रम रंभकम खम। କିନ୍ତୁ ଦ୍ୱାର ଖୋଲିଲାନି। ଭୁଲି ଯାଇଥିଲି, ଗୁଫାର ଦ୍ୱାରର 3 ଫିଟ ଦୂରରେ ଛିଡ଼ା ହେଇକି କହିଲେ ପଥରର କବାଟ ଖୋଲିଯିବ। এই କଥା ବିଲେଇ ଭୂତ ଯୋଗେନ୍ଦ୍ରକୁ କହିଲା। ଯୋଗେନ୍ଦ୍ର ଗୁମ୍ଫାର ପ୍ରବେଶ ଦ୍ୱାର ସାମ୍ନାରେ ଠିଆ ହୋଇ गुड़म निगुड़म रहस्यबंधम भूतात्मादेशम बंद ब्रह्म ख्रम रणम रम रंभकम खम। ମନ୍ତ୍ର ପଢ଼ିବା ପରେ ପଥରର ଦ୍ୱାରଟି ଖୋଲିଗଲା। ଯାହାକି କରଣର ପଚି ଯାଇଥିବା ଶବକୁ ଦେଖି ଯୋଗେନ୍ଦ୍ରର ଆଖିରେ ଲୁହ ଆସିଗଲା। ଶବର ଅନ୍ତିମ ସଂସ୍କାର କରି ପାଷାଣ୍ଡର ମୂର୍ତ୍ତି ହାତରୁ ସୁନାର କଳସକୁ ନେଇ ନିଜ ଗାଁକୁ ସେ ବାହାରିଗଲା। ଘର ପଛପଟେ ଓହ୍ଲାଇବା ପରେ ସିଧା ସୁନା କଳସକୁ ନେଇ କୂଅ ପାଖରେ ଯାଇ ସେ ପକେଇ ଦେଇ ଆସିଲା। ଏମିତି କାହିଁ ପକେଇଥିଲ? ନିଜ ସ୍ତ୍ରୀକୁ ଦେଖେଇବନି କି? ସେ ସରଳ, ତା ମୁହଁରେ କିଛି ବି ରହୁନି। ଗାଁରେ ସମସ୍ତଙ୍କୁ ଜଣା ପଡ଼ିଯିବ। ଦରକାର ହେଲେ ଗୋଟେ ଗୋଟେ ସୁନା ମୁଦ୍ର ବ୍ୟବହାର କରିବି। ଠିକ ଅଛି, ଯଦି କେବେ ତମର ଅସୁବିଧା ହେବ ତେବେ ମ୍ୟାଓ ମ୍ୟାଓ ବିଲେଇ ନିଶାବାଲି ବିଲେଇ କହି ମୋତେ ଡାକିବ। ଆମର ଭଲ ବିଲେଇ ଏମିତି କହିଲେ ମୁଁ ନା ସାଙ୍ଗେ ସାଙ୍ଗେ ଆସିଯିବି। ଯେତେବେଳେ ସେମାନେ ଡମରି ପାହାଡ଼ିର ଉପରେ ଯାଇ ଦେଖିଲେ ତ ୟଗ୍ଧରର ଶବ ପଥର ତଳେ ପଡ଼ିଥିଲା, ଆଉ ତାର ଆତ୍ମା ପାଖରେ ବସି ଜପ କରୁଥିଲା। ମାନୁ ଅଚେତ ହୋଇ ପଡ଼ିଥିଲା। ସେ 3 ଜଣ ୟଗ୍ଧର ଆତ୍ମାକୁ ଛୁଇଁବାକୁ ଯାଉଥିଲେ, କିନ୍ତୁ କୌଣସି ଶକ୍ତି ତାଙ୍କୁ ଛୁଇଁବା ପାଇଁ ଅଟକାଉଥିଲା। बम बगीनी बगूते बम बजीरे हम हिरने किरते कदा कजीरे उड़ते मिड़ते बम बो स्वाहा उड़ते मिड़ते हम हो स्वाहा। ମନ୍ତ୍ର ପଢ଼ି ମନୁକୁ ଛୁଇଁବାକୁ ଯାଉଥିଲା ତ କୌଣସି ଶକ୍ତି ତାକୁ ଅଟକାଉଥିଲା। अजुम्बा अजुम्बा जमा पे अजुम्बा जमा पे अजुम्बा अपर कंबा अजुम्बा आब्रकबाब्रका हाम फट स्वाहा फटाफट स्वाहा। ମନ୍ତ୍ର ପଢ଼ିବା ପରେ ବି ସେ ମନୁକୁ ଛୁଇଁ ପାରିଲାନି, ଆଉ ଦୂରରେ ଯାଇ ପଡ଼ିଲା। ପୂର୍ଣ୍ଣ ମନ୍ତ୍ର ହିଁ କାମ କରିଲାନି। କାଲି ପହରଦିନ ମନ୍ତ୍ର ଶିଖିକି କ'ଣ କରିବ? ନିଜ ଲାଞ୍ଜ ନେଇକି ସେଇଠି ଖେଳ। अरे ए काम तो आम द्वारा हबनी। संगे संगे मंत्र वाली गागी गुआण। ବାମନ ଭୂତ ଯାଏ ମନ୍ତ୍ରବାଲି କାକିଙ୍କୁ ନେଇ ଆସିଲା। ଚନ୍ଦ୍ରଲେଖା ଦେବୀଙ୍କ ରକ୍ଷା କବଚ ଏ, ତମ ଶକ୍ତି ଅଧିକ ହବନି। ପ୍ରତିମାର ଚାରିପଟରେ ଦୀପ ପ୍ରଜ୍ୱଳନ କଲା। ଗାବ୍ରାଜାମାନ ଯେପରି ମନ୍ତ୍ର ପଢ଼ାଗଲା, କବଚ ଚାଲିଗଲା। ୟଗ୍ଧର ଆତ୍ମା ସବୁ କଥା କହି ସେ ଲୁଚେଇଥିବା ଚୁଡ଼ିକୁ କାକିଙ୍କୁ ଆଣି ଦେଇଦେଲା। ମୋତେ ମୁକ୍ତି ମିଳିଗଲା। ଦେବୀ ମୋର ପାପ ଦୂର କରିଦେଲେ, ମୋର ଆତ୍ମାକୁ ଶାନ୍ତି ମିଳିଲା। କାକି ଉଡ଼ୁଥିବା ଟଟର ଚପଳ ଆପଣଙ୍କୁ ଦାନ ଦଉଛି। ଏବେଠୁ ସେ ତମ କଥା ମନ୍ତ୍ର ରୂପରେ ଶୁଣିବେ। ଟର୍ଟର, ଏବେଠୁ ମନ୍ତ୍ର କାକି ହିଁ ତମର ମାଲକିନ। ପବନ ଗତିଗମ୍ ଟର୍ଟର ଫୁରଫୁର ବିହଙ୍ଗ ଦିବ୍ୟ ତେଜମ୍ ଟର୍ଟର ଫୁରଫୁର।
ଏପରି ମନ୍ତ୍ର ପଢ଼ିବା ପରେ ମନୋର ପାଦରେ ଥିବା ସେ କଇଁଛ ଚପ ଆଖି ପାଖକୁ ଆସିଲା। ଠିକ ଅଛି ଏବେଠୁ ଆମର ମାଲକିନ ମନ୍ତ୍ର କାକି। ମନୁର ଚେତା ଫେରିଲା ଆଉ ସେ ଉଠିଗଲା। ଇଏ ଟଙ୍କା ପାଇଁ ଶରଣ ଦେଇଥିବା ଗୁରୁଙ୍କ ଜୀବନ ନେଇ ନିଜର ଛୁଆବେଳର ସାଙ୍ଗକୁ କଷ୍ଟ ଦେଇ ମାରିଦେଲା। ୟାର ଜୀବିତ ରହିବା ବହୁତ ଖରାପ। ୟାକୁ ନେଇ ଭୂତାତ୍ମା ଗୁମ୍ଫାରେ ବନ୍ଦ କରିଦେଇ ଆସ, ଯାଅ। गुडम निगूढ़म रहस्यमय आत्मा आदेशम वंदबाब्ररखम प्राणम रवक्रवम खं। जेपरी मंत्र पढ़ागला द्वारा आपे आपे खोलीगला। भितर थिबा पाषांडर मूर्ति लुहार जंजीर ताकू बांधी दे समस्ते बाहर को आसीगले। मंत्र पढ़ी पत्थर द्वार को बंद करदेला मंत्रवाली काकी। निज भेणी को देइथिबा धनरे भौणी भिणे को खुशी रे देखी कारण आत्मा प्रसन्न हो पवन रे विलीन होइगला। सान भाई सहर रे सुखपूर्वक गुड़ी बंची ए मिछ उपर भरोसा करी आशा भी बहुत खुशी रे रहिला। वर्ष वर्ष बीतीगला। एबे भी भूतात्मा गुंफारू भयंकर चित्कार सुना जाए। ମୁଁ ପ୍ରତିଶୋଧ ନେବି। ମୁଁ କାହାକୁ ବି ଛାଡ଼ିବିନି। ମୁଁ ମାରି ପକେଇବି।